ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଯେଉଁମାନଙ୍କର ରେସନ୍ କାର୍ଡ଼ ଅଛି, ସେମାନେ ଏଟାକୁ ନିଶ୍ଚୟ ଦେଖିବେ। ମୋର ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ ରହିଲା, କାରଣ ଏବେ ନୂଆ ରେସନ୍ କାର୍ଡ଼ ଆପଣମାନଙ୍କ ପାଖକୁ ଆସିଯିବ, ଯାହାଦ୍ୱାରା ଆପଣମାନେ ନୂଆ ରେସନ୍ କାର୍ଡ଼ ପାଇବେ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ଯେଉଁମାନଙ୍କର ରେସନ୍ କାର୍ଡ଼ ଅଛି, ସେମାନେ ସବୁ କେୱାଇସି କରିବା କମ୍ପଲସରି। ସରକାର ଘୋଷଣା କରିଛନ୍ତି, ଯଦି ଆମେ ରେସନ୍ କାର୍ଡ଼ କେୱାଇସି ନ କରୁଛନ୍ତି, ତାହେଲେ ଆମର ରେସନ୍ କାର୍ଡ଼ଟି କଟିଯିବାର ବହୁତ ସମ୍ଭାବନା ଅଛି। ତା ସହିତ ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏତିକି ମୋର ରିକ୍ୱେଷ୍ଟ। କାରଣ ଯଦି ଆପଣ ନ ଦେଖୁଛନ୍ତି, ତାହେଲେ ଆପଣ ଜାଣିପାରିବେ ନାହିଁ କେୱାଇସିଟି କ'ଣ। ମେନ୍ ହେଲା, ଯେଉଁ ସରକାର କହିଛନ୍ତି କେୱାଇସି କରିବା ବାଧ୍ୟତାମୂଳକ, କେୱାଇସି କ'ଣ ଏବଂ କେୱାଇସି କେଉଁଠାରେ କରିବେ? ଆପଣ ଜାଣିଥିବେ ଯେ କି ଆମେ ପ୍ରଥମେ ଯେତେବେଳେ ରାସନ କାର୍ଡ଼ ଆଣୁଥିଲେ, ରାସନ ଆଣୁଥିଲେ, ସେତେବେଳେ ପରିବାରର ଯେକୌଣସି ସଦସ୍ୟ, ସପୋଜ 5 ଜଣ ମେମ୍ବର ଅଛନ୍ତି, ସେ ତା ଭିତରୁ ଯେକୌଣସି ସଦସ୍ୟ ଜଣେ ଯାଇ ଫିଙ୍ଗର ପ୍ରିଣ୍ଟ ଦେଇ ରେସନ ଆଣିପାରୁଥିଲା। କିନ୍ତୁ ଏବେ କେୱାଇସି ପୁଣି କ'ଣ? ଯେ କି ଯାହାର ବି ହଉ ଫିଙ୍ଗର ଦେଇକି ତ ଆଣୁଥିଲା, କିନ୍ତୁ ଏବେ କେୱାଇସି କ'ଣ? ଯେ ସରକାର କହିଲେ ଯେ ରେସନ କାର୍ଡ଼ର ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟ ଦରକାର। ସେ ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟ କ'ଣ ପାଇଁ ଖୋଜୁଛନ୍ତି? ତାଙ୍କର ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟ ଖୋଜିବାର କାରଣ ହେଉଛି ଯେ କି ଧର ସପୋଜ ଆପଣଙ୍କ ଘରର ଟୋଟାଲ ସଦସ୍ୟ ଅଛନ୍ତି 5 ଜଣ। 5 ଜଣରୁ ସପୋଜ କେହି କାହାରି ଡେଥ୍ ହେଇଯାଉ ବା କାହାର ମ୍ୟାରେଜ୍ ହେଇଯାଉ, କିନ୍ତୁ ସେ ରେସନ କାର୍ଡ଼ରେ ତାଙ୍କର ନାମ କଟି ନଥିବ। ସପୋଜ ଆପଣଙ୍କ ଡିଲର କହୁଛନ୍ତି ନା ତାଙ୍କର କଟିଯାଇଛି, କିନ୍ତୁ ଉପର କଟି ନଥିବ। ସେଥିପାଇଁ ଏବେ ଯେଉଁ କେୱାଇସି ହେଉଛି, ତା ଦ୍ୱାରା ସେମାନେ ଜାଣିନେବେ ଯେ କି ଏ ଠିକ୍ ଭାବରେ ତାଙ୍କର କ'ଣ ନା ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି, ଇଏ ଲୋକ ଜୀବିତ ଅଛି ବା ତାଙ୍କର ଫିଙ୍ଗର ପ୍ରିଣ୍ଟ ଅଛି, ମାନେ ଇଏ ରେସନ କାର୍ଡ଼ଟି ଠିକ୍ ଅଛି। ତା ଦ୍ୱାରା କ'ଣ ହେବ ନା ଗଭର୍ଣ୍ଣମେଣ୍ଟ ପାଖରେ ଠିକ୍ ସେ ରିପୋର୍ଟ ପହଞ୍ଚି ପାରିବ ଯେ କି ହଁ, ଏ ରେସନ କାର୍ଡ଼ରେ ଯେତିକି ମେମ୍ବର ଅଛନ୍ତି, ସେମାନେ ଯୋଗ୍ୟ ରେସନ କାର୍ଡ଼ ପାଇବା ପାଇଁ। ଆପଣମାନଙ୍କୁ ଗୋଟେ ଦିଆହେଇଥିବ ଯେ କି କେୱାଇସି କରିବା ବାଧ୍ୟତାମୂଳକ। କେୱାଇସି ଆପଣ ତ ଗଭର୍ଣ୍ଣମେଣ୍ଟ ଚାହିଁଥିଲେ ବି କ'ଣ କରିପାରିଥାନ୍ତା ଯେ କି ବାଇରେ ଯେଉଁମାନେ ଅଛନ୍ତି, ସେମାନେ କେମିତି କରିବେ? ଇଏ ଗୋଟେ ହେଉଛି ବଡ଼ ଚିନ୍ତା ବର୍ତ୍ତମାନ, ଯେ କି ବାହାରେ ଯେଉଁମାନେ ଅଛନ୍ତି, ସେମାନେ କେମିତି ରେସନ କାର୍ଡ଼ର କେୱାଇସି କରିବେ। ସେଇଟାକୁ କ'ଣ କରିବାକୁ ପଡ଼ିବ ନା ଆପଣମାନଙ୍କୁ ଆସିକି ଘରେ ଯେଉଁ ଆପଣଙ୍କ ଗାଁ କରିଥାନ୍ତା, ତାହେଲେ ଯିଏ ବି ଯେଉଁଠି ରହିଲେ ବି ସେମାନଙ୍କର କେୱାଇସି ହେଇଯାଇଥାନ୍ତା। ତାଦ୍ୱାରା କ'ଣ ହେଇଥାନ୍ତା ନା ଯେ କି ସେମାନେ ଧରା ପଡ଼ିନଥାନ୍ତେ। ଯେ ସପୋଜ କାହାର ମୋବାଇଲ ନମ୍ବର ଲିଙ୍କ ଅଛି, ଓଟିପି ଚାଲିଗଲା, ସିଏ ଯେଉଁ ମେମ୍ବର ଥିଲେ, ସେ ସପୋଜ ମରିଯାଉ କି ବି ଯାଉ ମେମ୍ବର ଥିଲେ, ସେଇ ମେମ୍ବର ହିଁ ସେଇଥିରେ ରହିବେ। ତା ଦ୍ୱାରା କେହି ଧରା ପଡ଼ିବେ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କଲା? ଇ କେୱାଇସି ସିଷ୍ଟମଟାକୁ ନେଇଆସିଲା ଯେ ପ୍ରତ୍ୟେକ ମେମ୍ବର ଆପଣ ନିଜ ଡିଲର ପାଖରେ ଯାଇକି ଫିଙ୍ଗର ପ୍ରିଣ୍ଟ ହଉ ବା I scan ହଉ ଦେଇକି ସେମାନେ କ'ଣ କରିବେ ନା ତାଙ୍କର ରେସନ କାର୍ଡ଼ଟିକି ଅପଡ଼େଟ୍ କରିବେ।